ଇଭେଣ୍ଟ ବି ହଉଛି ଆମେ 25 ସେଇ ଦିନ ମତେ ଗୋଟେ ମିନିଟ୍ କହିକି ଆସିଲା ବେଳକୁ ହେଇଗଲାଣି 10 ମିନିଟ୍ ହେଇଗଲାଣି ହଉ ଆମେ ଏବେ ଯାଉଛୁ ଜୟ ଜଗନ୍ନାଥ ୱେଲକମ୍ ବ୍ୟାକ୍ ଟୁ ଦ ଚ୍ୟାନେଲ୍ ଭିଡ଼ିଓ କେମିତି ଅଛନ୍ତି ଭାଇମାନେ ଆଶା କରୁଛି ଆପଣମାନେ ଭଲ ଥିବେ ତ ବହୁତ ଦିନ ପରେ ଆଜି ଗୋଟେ ପୁଣି ଗୋଟେ ଭିଡ଼ିଓଟେ ବନାଉଛି ତ ଏବେ ସପ୍ତାହକୁ ଯାହା ହେଲେ ବି ଯୋଡ଼େ ଭିଡ଼ିଓ ବନେଇବି ତ ଟାଇମ୍ ହେଉନଥିଲା ଆକ୍ଚୁଆଲି ଏବେ ଟାଇମ୍ ବାହାର କରିକି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବି ସପ୍ତାହକୁ ଯେମିତି ହେଲେ 2ଟା ଭିଡ଼ିଓ ଆସିବ 2ଟା ଭିଡ଼ିଓ ବ୍ଲଗ୍ ଆସିବ ଏବେ ମୁଁ ବାହାରିଛି ଆମର ମୋର ଯେଉଁ ବୁଲେଟ୍ ଅଛି ବୁଲେଟ୍ର ଯେଉଁ ନମ୍ବର ପ୍ଲେଟ୍ ଅଛି ନ୍ୟୁ ନମ୍ବର ପ୍ଲେଟ୍ ଯେଉଁ ଆସିଛି ତାର ନମ୍ବରଟା ମୁଁ କରିନଥିଲି ଆପ୍ଲାଏ ହେଇଥିଲା ଏବେ ଜଷ୍ଟ 1-2 December ଆଡ଼ିକି ଆପ୍ଲାଏ ହେଇଥିଲା ମୋର 16 December ଟାଇମ୍ ଥିଲା ଲଗେଇବା ପାଇଁ ତ ମୁଁ ସୋରୁମ୍ ଯାଇଥିଲି 16 December ଆଉ ସେଠି ତାର ଯେଉଁଟା କ୍ଲିପ୍ ଲାଗେ ଯେଉଁଟା ମେସିନ୍ଟା ତାର ସେଇଟା ନଥିଲା ତ ପୁଣି ମୋତେ କାଲି ସୋରୁମ୍ରୁ ଫୋନ୍ ଆସିଥିଲା ଲଗେଇବା ପାଇଁ ତ ମୁଁ ବାହାରିଛି ଯିବା ପାଇଁ ଚାଲ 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 ତ ଭିଡ଼ିଓକୁ ଆପଣ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ତ ଏବେ ଚାଲନ୍ତୁ ଯିବା ଫାର୍ଷ୍ଟ ଆମ ଜଣେ ଭାଇ ଘରୁ ଜଷ୍ଟ ତାଙ୍କୁ ନେଇକି ଯିବି ଆଉ ଗାଡ଼ିର ନମ୍ବର ପ୍ଲେଟ୍ ଲଗେଇବୁ ତାପରେ କିଛି କାମ ଅଛି କାମ ସାରିକି ଆସିବା ଆଉ ତ ଭିଡ଼ିଓକୁ ଆପଣ ଦେଖନ୍ତୁ ତ ଚାଲନ୍ତୁ ଏବେ ଯିବା ଆଉ ଭାଇଙ୍କି ଆକ୍ଚୁଆଲି 3-4 ମିନିଟ୍ ହେଲାଣି ୱେଟ୍ କଲିଣି ଏଠି ଭାଇଙ୍କୁ ଫୋନ୍ କଲି ଭାଇ କହିଲେ 1 ମିନିଟ୍ ଯାଉଛି ପୁଣି ଆଉ ଥରେ ଫୋନ୍ କଲି ହଁ 1 ମିନିଟ୍ ଯାଉଛି ପୁଣି ଆସିଥିଲେ ବାହାରକୁ ଗେଟ୍ ବାହାରକୁ ଆସିଥିଲେ ପୁଣି ମୋତେ କହିଲେ 2 ମିନିଟ୍ ଯାଉଛି ଦେଖିବା କେତେ ସମୟ ଭିତରେ ସେ ଆସୁଛନ୍ତି ଭାଇ ଆମର ଏବେ ଗେଟ୍ରୁ ବାହାରିଲେ ଏଇ ଜଣେ ଟିଚର ଆସୁଛନ୍ତି ଏବେ 1 ମିନିଟ୍ କହିକି 10 ମିନିଟ୍ ନେଇଗଲେ ଆସିବା ପାଇଁ ମୋତେ 1 ମିନିଟ୍ କହିକି ଆସିଲା ବେଳକୁ ହେଇଗଲାଣି 10 ମିନିଟ୍ ହେଇଗଲାଣି ହଉ ଆମେ ଏବେ ଯାଉଛୁ ତାପରେ ଆମେ ଆସି ପହଞ୍ଚି ଯାଇଛୁ ସୋରୁମ୍ଟି ରୟାଲ୍ ଏନଫିଲ୍ଡର ତାଙ୍କ ହ୍ୱାଟ୍ସଆପ୍କୁ ଯିବା ଏବେ ଆଉ ଗାଡ଼ିର ନମ୍ବରଟା ଆସିଯାଇଛି ଦେଖିବା ଲଗେଇବା ଗୋଟେ ଇଭେଣ୍ଟ ବି ହଉଛି ଆମେ ଏଥର ବିଶ୍ୱନାଥ ମୁଣ୍ଡିଆ ପ୍ଲାନ୍ ଅଛି କେବେ ଯିବା 25 କେତେ ମାନେ ରେଜିଷ୍ଟର ହେଲାଣି ନା ନାହିଁ ଦେଖୁଛୁ ଯଦି ସେଦିନକୁ ନହେଲା ଦେନ୍ ନେକ୍ସଟ ଡେକୁ ସିଫ୍ଟ କରିବା ମନ୍ଡେ ରହୁଛି ଆସିନି ନୋଟିଫିକେସନ ଆସିନି ତ କିଛି ହ୍ୱାଟ୍ସଆପ୍କୁ କାଲି ପଠେଇଥିଲ ମୁଁ ଦେଖିଲି ପଠେଇଛି ଯଦି 25 ପାଇଁ ହଉନି ଦେନ୍ ତାପର ଦିନ ସୋମବାର ଅଛି କାରଣ ସେଦିନ ଆମର ଏଠି ଗୋଟେ ଇଭେଣ୍ଟ ବି ଅଛି 26 ସେଇଟା ସିଫ୍ଟ କରିବା ତ ପୁଣି 16 ଦିନ ତ ହେଇପାରିନଥିଲା ପୁଣି ଏବେ ଆସିଥିଲୁ ଲଗେଇବା ପାଇଁ ତ ପୁଣି ବି ହେଇପାରିଲାନି ପୁଣି କ'ଣ କହିଲେଣି ଲଞ୍ଚ ଟାଇମ୍ ଅଛି ତ ପୁଣି ତିନିଟା ପରେ ଆସିବାକୁ ପଡ଼ିବ କହିଲେଣି ତ ଦେଖାଯାଉ ପୁଣି 3ଟା ପରେ ମୁଁ ଆସିବି ଏକୁଟିଆ ଲଗେଇକି ଦେଇକି ଯିବି ଆଉ ତ ପୁଣି ଏବେ ଯାଉଛୁ ଆଉ ରିଟର୍ନ ଫାଇନାଲ ନମ୍ବର ପ୍ଲେଟ୍ଟା ଆସିଗଲା ଏବେ ନମ୍ବର ପ୍ଲେଟ୍ କରିବା ଭିତରେ ଆସିଛି ଯାହା ଆସିବ ଆଜ୍ଞା ଆଜ୍ଞା ବହୁତ ସମୟର ଅପେକ୍ଷା ପରେ ବର୍ତ୍ତମାନ ଲାଗୁଛି ଏବେ ନମ୍ବର ପ୍ଲେଟ୍ ତ ଭିତରେ ଏବେ ନମ୍ବର ପ୍ଲେଟ୍ ଲାଗୁଛି ତ ଆଲାଉ ନାହିଁ ତ ମୁଁ ଏବେ ଆସି ଆମ ଘର ପାଖରେ ପହଞ୍ଚି ଯାଇଛି ତ ସୋରୁମ୍ରେ ନମ୍ବର ପ୍ଲେଟ୍ ଲଗେଇଲା ପରେ ଗୋଟେ କାମ ରହିଗଲା ମୁଁ ଗଲି ସେ କାମରେ ତ ଆଉ କିଛି ଭିଡ଼ିଓ ରେକର୍ଡ଼ିଂ କରିପାରିଲିନି ଜଲ୍ଦିରେ ଥିଲି ତ ଏବେ ଆସିକି ଘର ପାଖରେ ପହଞ୍ଚି ଯାଇଛି ତ ଚାଲନ୍ତୁ ଦେଖିବା କେମିତି ନମ୍ବର ପ୍ଲେଟ୍ଟା ଲାଗିଛି ଏମିତି କିଛି ନମ୍ବର ପ୍ଲେଟ୍ଟା ଲାଗିଛି ୟା ଉପରେ ଗୋଟେ ଆସେ ପ୍ରୋଟେକ୍ଟ ପାଇଁ ଗୋଟେ ଆସେ ବ୍ଲାକ୍ କଲର୍ ସେଇଟା କାଇଁ ଲଗେଇ ନାହାନ୍ତି ହୁଏତ ଏଇଟା ବୋଧେ ଆମେ ନିଜେ ଲଗେଇବାକୁ ପଡ଼ିବ ଗୋଟେ ସୋରୁମ୍ରେ ଲଗେଇଲେ ଡିସ୍ ଲାଗିଛି ଏଇଟା ଯେଉଁଟା ପୁରୁଣା ଥିଲା ତାରି ଉପରେ ହିଁ ଫିଟିଂ କରିଦେଇଛନ୍ତି ଆଉ ଆଗଟା କାଢି ଦେଇଛନ୍ତି ନୂଆଟା ଲଗେଇ ଦେଇଛନ୍ତି ଆଉ ତ ଭାଇମାନେ ଇଏ ଥିଲା ଆଜିର ଭିଡ଼ିଓ କେମିତି ଲାଗିଲା ଭିଡ଼ିଓ କମେଣ୍ଟରେ ଜଣେଇବେ ଆଉ ଦେଖା ହେବା ଗୋଟେ ପୁଣି ନେକ୍ସଟ ଗୋଟେ ବ୍ଲଗ୍ରେ ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଟିକେ ଲାଇକ୍ ଦିଅନ୍ତୁ ତ ଟ୍ରାଏ କରିବି ସପ୍ତାହକୁ ଯେମିତି ହେଲେ 2ଟା ବ୍ଲଗ୍ ଆଣିବା ପାଇଁ ତ ରହୁଛି ଜୟ ଜଗନ୍ନାଥ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ ଆଉ